ଆଜି ରାଜ୍ୟ କୃଷକ ସଂଗଠନ ନବନିର୍ମାଣ କୃଷକ ସଂଗଠନ ନିଷ୍ପତ୍ତି ନେଲା ଯେ ନା ଆମେ ନବୀନଙ୍କୁ ଭୋଟ ବାକ୍ସରେ ଭୋଟରେ ଚୋଟ ଦେବୁ କାରଣ ନବୀନ ପଟ୍ଟନାୟକ 22 ବର୍ଷ ଭିତରେ ଅହଙ୍କାର ହୋଇଯାଇଛି ସେ ନିଜେ ଭାବୁଛି ଯେ ମୁଁ ଯେତେବେଳେ ଏକଛତ୍ରବାଦ କରି ଚାଲିବି ମୋତେ ଆଉ କେହି ରୋକ ଦେଇପାରିବେନି ନବୀନ ପଟ୍ଟନାୟକ ଧାମନଗର ଉପନିର୍ବାଚନରେ ବିଜେଡି ପାଇଁ ବଢ଼ିଲା ଅଡୁଆ ବିଜେଡି ସରକାରଙ୍କୁ ଚେତାବନୀ ଦେଲେ ଚାଷୀ ସଂଗଠନ ଆଉ ରାସ୍ତାରେ କରିଲେ ପ୍ରତିବାଦ ଚାଷୀ ସଂଗଠନ ନବନିର୍ମାଣ କୃଷକ ସଂଗଠନର ଅଭିଯୋଗ 22 ବର୍ଷର ସରକାର ଓ 25 ବର୍ଷର ବିଜେଡି ଦଳ ଲୋକଙ୍କ ସହ କରିଛି ବିଶ୍ୱାସଘାତକତା ଚାଷୀଙ୍କୁ ଯେମିତି ହକ୍ରୁ ବଞ୍ଚିତ କରାଯାଇଛି ସେହିପରି ବିଜୁ ଜନତା ଦଳକୁ ଭୋଟ୍ ନ ଦେବା ପାଇଁ ଧାମନଗରବାସୀଙ୍କୁ ଆହ୍ୱାନ କରିଛି ରାଜ୍ୟ ନବନିର୍ମାଣ କୃଷକ ସଂଗଠନ ଏହାସହ ଧାମନଗରରେ କରିଛି ବାଇକ୍ ରାଲି ଧାମନଗରର ପ୍ରତ୍ୟେକ ପଞ୍ଚାୟତରେ ବୁଲି ବିଜେଡିକୁ ଭୋଟ୍ ନ ଦେବା ପାଇଁ କରିଛି ନିବେଦନ ସଂଗଠନ ସିଧା ସିଧା ଅଭିଯୋଗ କରିଛି ଅଭିଯୋଗ ନମ୍ବର 1 ମୁଖ୍ୟମନ୍ତ୍ରୀଙ୍କ 22 ବର୍ଷ ସରକାରରେ ଚାଷୀଙ୍କୁ ଶୋଷଣ କରାଯାଇଛି ଅଭିଯୋଗ ନମ୍ବର 2 ଚାଷୀଙ୍କୁ ଧୋକା ଦେଇଛି ବିଜୁ ଜନତା ଦଳ ଅଭିଯୋଗ ନମ୍ବର 3 ଚାଷୀଙ୍କୁ ହକ୍ରୁ ବଞ୍ଚିତ କରିଛି ବିଜେଡି ଅଭିଯୋଗ ନମ୍ବର 4 ଭୋଟ୍ ବେଳେ ନୋଟ୍ ଦେଇ ଲୋକଙ୍କୁ ଭୁଆ ବୁଲାଇବାକୁ ଚେଷ୍ଟା କରୁଛି ବିଜେଡି ଅଭିଯୋଗ ନମ୍ବର 5 ଯଦି ଚାଷୀର ହକ୍ ନାହିଁ ତେବେ ବିଜେଡିର ଭୋଟ୍ ନାହିଁ ଯେତେବେଳେ ସିଏ ଆମକୁ ରାଜରାସ୍ତାରେ ଚଲେଇ ଦେଉନି ଯେ ଚାଷୀର ଅଧିକାର ନାହିଁ ତାହେଲେ ଏଠି ଗୋଟେ ସ୍ୱାଭିମାନ କଥା ଉଠୁଛି 70 ଭାଗ ଲୋକ ଭାତ ଆଉ ଭୋଟ୍ ଆମର ଆମ ଭୋଟ୍ରେ ବିଧାନସଭାରେ ବସିବେ କିନ୍ତୁ ଦେଖିଲା ବେଳକୁ ଆମକୁ ରାଜରାସ୍ତାରେ ଚଲେଇ ଦେବେନି ଆମ ଭାତ ଖାଇବେ ଭୋଟ୍ ଆମ ପନିପରିବା ଖାଇବେ ଭୋଟ୍ ନେବେ କିନ୍ତୁ ଦେଖିଲା ବେଳକୁ ଚଲେଇ ଦେବେନି ତାର ପ୍ରତିବାଦ କରୁଛୁ ଆଜ୍ଞା ଆମେ ନବୀନ ପଟ୍ଟନାୟକକୁ ଏଥରକର ନିଶ୍ଚିତ ହରାଇବୁ କାରଣ ଯଦି ନ ହରିବେ ତାହେଲେ ଅହଙ୍କାର ତାର ଭାଙ୍ଗିବ ନାହିଁ ସେଇଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହୋଇଛୁ ଯେଉଁ ଉପନିର୍ବାଚନରେ ନିଶ୍ଚିନ୍ତ ନବୀନ ପଟ୍ଟନାୟକ ହାରିବେ ଆଉ ଯେକୌଣସି ପାର୍ଟି ଆସୁ ଆମର କିଛି କହିବାର ନାହିଁ ସେଟା ଆମେ କାହା ସପକ୍ଷରେ କହୁନାହୁ କିନ୍ତୁ ଗୋଟିଏ କଥା ସ୍ଲୋଗାନ ଦେଉଛୁ ଯେ ଚାଷୀ ଚାଷ କଥା ବୁଝିବ ଯିଏ ଧାମନଗର ଉପନିର୍ବାଚନ ଜିତିବ ସିଏ ଅଧିକାର ପାଇଁ ଯାଉଛୁ ଅଥଚ ଆମକୁ ବାଟରେ ଅଟକେଇ ଦିଆ ହେଇକି ପୋଲିସର ଲାଠିମାଡ଼ ଆମର ଦିଦିଟା ପିଲାଙ୍କର ହାତ ଭାଙ୍ଗିଛି ଗୋଟେ ସ୍ତ୍ରୀ ଲୋକ ଉପରେ ଛାତିରେ ଚଢ଼ିଗଲେ ପୋଲିସବାଲା ଆମେ ତ ସେଠୁ ଅନୁଭବ କରୁଛୁ ଏ ବ୍ରିଟିଶ ଶାସନ ଠାରୁ କିଛି ମାନେ କମ୍ ନୁହେଁ ହିଟଲର ଶାସନ ଠାରୁ ଅଧିକ ତେଣୁ ଆମ ଧାମନଗର ଲୋକ ନୁହେଁ ସାରା ଓଡ଼ିଶାର ଚାଷୀ ବନ୍ଦୀ ଲୋକ ଏଥର ନବୀନ ପଟ୍ଟନାୟକଙ୍କୁ ଏଇ ଧାମନଗର ଉପନିର୍ବାଚନରେ ଉପଯୁକ୍ତ ମାନେ ଶାସ୍ତି ଦେବେ ବୋଲି ଏଇଟା ପ୍ରତିଜ୍ଞା ସରିଛି ସେଇଟା 2 ତାରିଖ ଯେଉଁ 3 ତାରିଖ ଭୋଟ୍ ହେବ ତା ଦ୍ୱାରା ରୂପାନ୍ତରିତ ହେବ ଏଥିରେ ତିଳେ ମାତ୍ର ମାନେ ଭୁଲ ନାହିଁ ତେଣୁ ଆମେ ଚାଷୀର ଚିତା ଚେତନାକୁ ଜାଗ୍ରତ କରିବା ପାଇଁ ଧାମନଗରର ପ୍ରତ୍ୟେକ ପଞ୍ଚାୟତର ଆମେ କହୁଛୁ ତୁମେ ସମସ୍ତଙ୍କୁ ଭୋଟ୍ ଦିଅ କିନ୍ତୁ ଚାଷୀର କଥା ଯେତେବେଳେ ନ ବୁଝୁଛି ତେଣୁ ଶଙ୍ଖ ଚିହ୍ନରେ ଭୋଟ୍ ଦିଅ ନା ନବୀନ ସରକାର ଚାଷୀ ମରଣ ନୀତି ବିରୋଧରେ ଧାମନଗର ଚାଷୀଙ୍କୁ ନିବେଦନ କରିଛି ସଂଗଠନ ଆଉ କହିଛି ଅଧିକ ପ୍ରତାରଣା ନ ହୋଇ ଅନ୍ୟ ଦଳକୁ ଭୋଟ୍ ଦେବା ଦରକାର ସମସ୍ତ ଧାମନଗରବାସୀ ଭୋଟରଙ୍କୁ ବୁଝାଇବା ଦରକାର ବିଜେଡି ଦଳ କେବଳ ନୋଟ୍ ଦେଇ ଭୋଟ୍ କିଣି ନେବା ଶିଖିଛି ତାହାପରେ ଜନତାଙ୍କୁ ଶୋଷଣ କରିବା ଶିଖିଛି ସ୍ତ୍ରୀଜୀ କହିଥିଲେ ଜୟ ଯବାନ ଆଉ ଜୟ କିଷାନ ତାର ପ୍ରତିବାଦରେ କୌଣସି 1 ନମ୍ବର ମୁଖ୍ୟମନ୍ତ୍ରୀ ବୋଲାଉଛନ୍ତି କିନ୍ତୁ ଏଥିରେ କୌଣସି କାମରେ କିଛି କରିକି ଦେଖାଉନାହାନ୍ତି ତେଣୁ ଆମ ଏଠି ଆମେ ସଂଗଠିତ ହୋଇ କାର୍ଯ୍ୟ କରୁଛୁ ଯେ ଆମେ ଶଙ୍ଖ ଚିହ୍ନରେ ଭୋଟ୍ ଦେବୁନି ଯଦି ଆମ ଉପରେ ବେତ୍ରାଘାତ ହେଲା ଆମ କୃଷକ ସଂଗଠନ ବା କୃଷକ ଭାଇମାନଙ୍କର କୌଣସି କଥାକୁ ଗ୍ରହଣଯୋଗ୍ୟ କରାନଗଲା ତେଣୁ ଆମେ ସଂକଳ୍ପବଦ୍ଧ ନେଇଛୁ ଶଙ୍ଖ ଚିହ୍ନରେ ଆମେ ଭୋଟ୍ ଦେବୁନି ତେଣୁ ଏଇଭଳି ଭାବରେ ଆମେ ବାର ବାର ଠକେଇ କପି କରା ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଶାରେ ଅଛନ୍ତି ସେ କପି କରି ବାର ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦି ହାସଲ କରୁଛନ୍ତି ଆମକୁ ଭଣ୍ଡଉଛନ୍ତି ଚାଷୀମାନଙ୍କୁ ଆମେ ଆଗାମୀ ଦିନରେ ଆଜିଠାରୁ ଆପଣମାନଙ୍କ ଜରିଆରେ ଆମେ ତାକୁ ବିରୋଧ ଆରମ୍ଭ କରିଛୁ ଯେଉଁ 3 ତାରିଖ ଧାମନଗର ଉପନିର୍ବାଚନ ହେବ ଆମର ସମସ୍ତ ଭାଇମାନେ ଆଉ ଭଉଣୀମାନେ ଯେଉଁ ଧାମନଗର ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ନିବେଦନ କରୁଛୁ ଆପଣମାନଙ୍କ ଜରିଆରେ ଶଙ୍ଖ ଚିହ୍ନକୁ ଭୋଟ୍ ନ ଦେଇ ଅନ୍ୟ ଯେକୌଣସି ଚିହ୍ନ ଦେଲେ ଆମର କିଛି ଆପତ୍ତି ଅଭିଯୋଗ ନାହିଁ ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ବର୍ଷ ବର୍ଷ ଧରି ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରିଥିଲେ ହେଁ ଚାଷୀଙ୍କୁ ତ ହକ୍ ମିଳିନାହିଁ ବରଂ ଚାଷୀଙ୍କୁ ଲାଠିମାଡ଼ ହୋଇଛି ବ୍ୟୁରୋ ରିପୋର୍ଟ ଆର୍ଗସ୍ ନ୍ୟୁଜ୍